सीखिवा। हाय बच्चों, आज हम फ्रैक्शन का एडिशन के बारे में हम सीखेंगे, कैसे दो या तीन फ्रैक्शनों को एडिशन किया जाता है। आसो हमने किबड़ी पर एडिशन हुए बा किबड़ी मिश्रण करते हम देखिवा एडिशन ऑफ ए ऑफ फ्रैक्शंस। एडिशन ऑफ फ्रैक्शंस अर्थात फ्रैक्शन रो एडिशन। मन करो मुझे फ्रैक्शन नहीं ची, मन करो 3/4 प्लस 1/6 दुटी फ्रैक्शन मुझे नहीं ची। सर्वप्रथम हम कौन करीबा ना दुटी फ्रैक्शन रो आउ जो हर मन करो अच्छा हर मन करो हमें लॉस कर दे गोटे हर हो ची 4 गोटे हर हो ची 6 ताले हर मन करो हमको कौन करें पड़ी वो लॉस आउ कर दे पड़ी वो ताले 4 आउ 6 रो हमें कौन करीबा ना लॉस आउ कर दे बाई टी 2 2 जा 4 2 3 जा 6 ताले लसागु बा एलसीएम जे रकम इंग्लिश रे कोजा एलसीएम इज इक्वल टू हला 2 × 2 × 3 इज इक्वल टू 12 से लस लसागुटी को एठरा में लेखिवा। तो सबसे पहले हमने क्या किया, दो फ्रैक्शन हमने लिया 3/4 प्लस 1/6, ये दोनों का जो डिनोमिनेटर है 4 और 6, ये दोनों का डिनोमिनेटर का हमने एलसीएम निकाला, 4 और 6 का एलसीएम निकाला, एलसीएम निकला 12, 12 को हमने यहां पर रखा। एबे हमें कौन करीबा ना ए लसागु को प्रथम भग्नांश रो हर सहित हमने हरिबा, तापरे भागफल को हमने लब संगे कौन करीबा गणिबा, फिर तापरे कौन करिबा सही लसागुटी को द्वितीय भग्नांश रो हर संगे हरिबा, तापरे लब संगे हमें कौन करिबा गणी केठरे लिखिबा। तो सबसे पहले हमको क्या करना है ना, ये एलसीएम को पहला फ्रैक्शन का डिनोमिनेटर के साथ डिवाइड करना है, फिर रिजल्ट को न्यूमरेटर के साथ मल्टीप्लिकेशन करके यहां पर लिखना है। ठीक उसी तरह से सेकेंड टाइमली इस एलसीएम को सेकेंड फ्रैक्शन का डिनोमिनेटर के साथ डिवाइड करना है, फिर उसको न्यूमरेटर के साथ मल्टीप्लिकेशन करके यहां पर लिखना है। बा 12 को 4 में डिवाइड करने से 3 3 3 जा 9 प्लस हमने दिया, फिर 12 को 6 में डिवाइड करने से 2 2 1 जा 2, तो यहां पर हुआ 9 प्लस 2 इज इक्वल टू 11/12। देखना है हमारा जो रिजल्ट निकला ये प्रॉपर फ्रैक्शन है या इम्प्रॉपर फ्रैक्शन, अगर प्रॉपर है तो ठीक है, यहां पर हमने देखा ये प्रॉपर है क्योंकि इसका जो न्यूमरेटर है ये छोटा है और डिनोमिनेटर बड़ा है। देखिबा जो रिजल्ट बाहर ला सेटा प्रकृत भग्नांश ना अप्रकृत भग्नांश, यदि प्रकृत भग्नांश अच्छी ठीक अच्छे, यदि अप्रकृत भग्नांश अच्छी ताको हम सेपरी छाड़ी पारिबा नहीं, ताको मिश्र भग्नांश करी छाड़ीबा, अगर इम्प्रॉपर फ्रैक्शन हुआ तो इसको हम मिक्स फ्रैक्शन करके छोड़ेंगे अभी देखेंगे। और ये दो फ्रैक्शन का हुआ, अभी हम तीन फ्रैक्शन का करके देखेंगे। मान लो 1/6 प्लस 2/4 प्लस 3/2 इसको भी करेंगे, प्रोसीड्यूर सेम है, यहां पे भी तीन फ्रैक्शन है, तीनों का तीन डिनोमिनेटर है, ये तीनों डिनोमिनेटर का हम क्या करेंगे एलसीएम निकालेंगे, 6 4 और 2 एलसीएम निकालेंगे, 2 3 जा 2 2 जा 2 1 जा, तो एलसीएम हुआ 2 × 3 × 2 × 1 इज इक्वल टू 12, यहां पर भी एलसीएम हमारा निकला 12, तो एलसीएम को हमने यहां पर लिख देना है। एटर मध्य हमने सही गोटे काम करलु, तीनोटी भग्नांश हर मान कर कौन करलु लसागु निर्णय करलु, लसागु एठी मध्य 12 बाहरला, ताले 12 को हमने कौन एठू लिखिलु, ठीक सेम प्रोसीड्यूर जो प्रथम जे प्रकार करलु सही नीति रे बा सही नियम अनुसार हमने कौन करिवु पुनी थरे ए भग्नांश टी कौन करिवु मिश्रण करिवु, सेम रिजल्ट के साथ सेम लो के साथ हम इस फ्रैक्शन को भी क्या करेंगे जोड़ेंगे, 12 को 6 में डिवाइड करेंगे, 2 2 × 1 = 2, प्लस साइन को प्लस साइन दिए, फिर ये 12 को 4 में डिवाइड करेंगे, 12 को 4 में डिवाइड करने से 3 हुआ, 3 × 2 = 6 यहां पर लिखेंगे 6, प्लस साइन दिए, फिर 12 × 2 = 6, 6 × 3 = 18, तो ये तीनों को मिलाने से हुआ 26/12। यहां पर हमको फिर देखना है कि ये इम्प्रॉपर हुआ ना प्रॉपर हुआ, ये यहां पर इम्प्रॉपर हुआ, एटार अप्रकृत बा प्रकृत भवन देखिएगा, किंतु प्रकृति एटा हला अप्रकृत भवन, क्योंकि इनका जो डिनोमिनेटर है और न्यूमरेटर से छोटा है न्यूमरेटर बड़ा है, तो इसको हम ऐसे नहीं छोड़ सकते हैं, इसको हम क्या करना है इसको मिक्स फ्रैक्शन करना है। हमने सीखा था मिक्स फ्रैक्शन कैसे करते हैं, तो 26 को 12 में डिवाइड करेंगे, 12 2 जा 24, रिमाइंडर बचा 2, तो ये होगा 2 2/12, ये उसका रिजल्ट हुआ, मतलब ये इम्प्रॉपर था इसलिए इसको हम मिक्स फ्रैक्शन करना पड़ा, ये अप्रकृत भग्नांश रिजल्ट हमको अप्रकृत भग्नांश बाहर ला,
ତେଣୁକରି ଆମକୁ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା ପାଇଁ ପଡ଼ିଲା। ତ ୟେ କିୟା ପହିଲେ ବାର ହମ ଦୋ ଫ୍ରାକ୍ସନ କା ଏଡିସନ କିୟା, ଫିର ଦୁସରେ ବାର ହମନେ ତିନୋ ଫ୍ରାକ୍ସନ କା ଏଡିସନ କିୟା। ଅଭି ଦେଖେଙ୍ଗେ ମିକ୍ସ ଫ୍ରାକ୍ସନ କା, ମାନ ଲିଜିଏ ଥ୍ରୀ ୱାନ୍ ବାଇ ଟୁ ପ୍ଲସ୍ ଟୁ ୱାନ୍ ବାଇ ଥ୍ରୀ, ଏସେ ଦୋ ଫ୍ରାକ୍ସନ ହେ, ଇସକୋ କେସେ ଏଡିସନ କିୟା ଯାଏ। ବହୁତ ସାରା ସମୟ ମେ ବଚ୍ଚେ କିୟା କରତେ ହୈ, ଏସେ ଅଗର ମିକ୍ସ ଫ୍ରାକ୍ସନ ହୋ ଜାତା ହୈ ତୋ ଓ ସୋଚ ମେ ପଡ଼ ଜାତେ ହୈ କି ୟେ କୈସେ କରେଙ୍ଗେ। ପିଲାମାନେ ଯେତେବେଳେ ଦେଖନ୍ତି ଆଉ ମିଶ୍ର ଭଗ୍ନାଂଶ ଦୁଇଟା ଲେଖା ଅଛି, ତେଣୁକରି ସେମାନେ ଆଉ ହଇରାଣ ହେଇଯାନ୍ତି ବା ଚିନ୍ତାରେ ପଡ଼ିଯାନ୍ତି କେମିତି ସେଟାକୁ ଆମେ କ'ଣ କରିବା ନା ଆଉ ମିଶାଣ କରିବା। ତା ସବସେ ଆଉ ଆସାନ ତରିକା ହେ ୟା ଫିର ସବସେ ପହଲା ତରିକା ହେ, ତ ୟେ ଦୋନୋକୁ ହମ କିୟା କରନା ହେ, ଇମ୍ପ୍ରପର ଫ୍ରାକ୍ସନ କରନା ହେ। ସବସେ ପହଲେ ଇସକୋ ଇମ୍ପ୍ରପର ଫ୍ରାକ୍ସନ କରନା ହେ, ଥ୍ରୀ ୱାନ୍ ବାଇ ଟୁ ଇସକୋ ଅଗର ଇମ୍ପ୍ରପର ଫ୍ରାକ୍ସନ କରେଙ୍ଗେ ତ କୈସେ କରେଙ୍ଗେ, ନା ଟୁ ଥ୍ରୀ ଯା ସିକ୍ସ, ସିକ୍ସ ପ୍ଲସ୍ ୱାନ୍ ଇଜ୍ ଇକ୍ୱାଲ୍ ଟୁ ସେଭେନ, ତ ୟେ ହୁଆ ସେଭେନ ବାଇ ଟୁ ପ୍ଲସ୍ ଇସକୋ ବି ଠିକ୍ ଉସି ତରହ ସେ କରେଙ୍ଗେ, ଥ୍ରୀ ଇନ୍ ଟୁ ଯା ସିକ୍ସ ପ୍ଲସ୍ ୱାନ୍ ୟେ ହୁଆ ସେଭେନ ବାଇ ଥ୍ରୀ, ୟେ ହୁଆ ସେଭେନ ବାଇ ଟୁ, ୟେ ହୁଆ ସେଭେନ ବାଇ ଥ୍ରୀ। ହୋ ଗିଆ ହମାରା ଜୈସେ ଥା ନର୍ମାଲ ଫ୍ରାକ୍ସନ ହୋ ଗିଆ, ତ ଅଭି ଏଲ୍ସିଏମ୍ ନିକାଲେଙ୍ଗେ। ଟୁ ଆର୍ ଥ୍ରୀ, ଟୁ ଆର୍ ଥ୍ରୀ କା ଏଲ୍ସିଏମ୍ ନିକଲେଗା ନାହିଁ, ଇସକା ଦୋନୋକୋ ଆର୍ ମଲ୍ଟିପ୍ଲିକେସନ କରନା ପଡ଼େଗା, ଟୁ ଇନ୍ ଟୁ ଥ୍ରୀ ଇଜ୍ ଇକ୍ୱାଲ୍ ଟୁ ସିକ୍ସ, ଏଲ୍ସିଏମ୍ ହୁଆ ସିକ୍ସ। ତ ସିକ୍ସ କୋ ଫିର ଟୁ ମେ କିଆ କରେଙ୍ଗେ, ଡିଭାଇଡ଼ କରେଙ୍ଗେ ଠିକ୍ ଉସି ତରହ ସେ, ସିକ୍ସ କୋ ଟୁ ମେ ଡିଭାଇଡ଼ କରେଙ୍ଗେ ହୁଆ ଥ୍ରୀ, ଥ୍ରୀ ଇନ୍ ଟୁ ସେଭେନ ଇଜ୍ ଇକ୍ୱାଲ୍ ଟୁ ଥ୍ରୀ ସେଭେନ ଯା ଟ୍ୱେଣ୍ଟି ୱାନ୍, ପ୍ଲସ୍ ସିକ୍ସ କୋ ଫିର ଥ୍ରୀ ମେ ଡିଭାଇଡ଼ କରେଙ୍ଗେ ୟେ ହୁଆ ଟୁ, ଟୁ ଫୋର୍ ଟୁ ସେଭେନ ଯା ଫର୍ଟିନ, ତ ରେଜଲ୍ଟ ହୁଆ ଥାର୍ଟି ଫାଇଭ ଡିଭାଇଡ଼ ବାଇ ସିକ୍ସ। ଏହାକି ଆମେ ଦେଖିଲୁ ଏଇଟା ମଧ୍ୟ ଗୋଟେ ଅପ୍ରକୃତ ଭଗ୍ନାଂଶ ହେଲା, ଆଉ ଏଇ ଅପ୍ରକୃତ ଭଗ୍ନାଂଶ ୟା ଫିର ଇମ୍ପ୍ରପର ଇମ୍ପ୍ରପର ଫ୍ରାକ୍ସନକୁ ବି ଆମେ ଏସେ ନେଇ ଛୋଡ଼ ସକତେ, ଇସକୋ ଆମକୁ ମିକ୍ସ ଫ୍ରାକ୍ସନ କରିକେ ଛୋଡ଼ନା ପଡ଼େଗା। ଇସଲିଏ ଆମେ ଇସକୋ ବି ମିକ୍ସ ଫ୍ରାକ୍ସନ କରେଙ୍ଗେ, ଥାର୍ଟି ଫାଇଭ କୁ ହମ ସିକ୍ସ ମେ ଡିଭାଇଡ଼ କରେଙ୍ଗେ, ସିକ୍ସ ଫାଇଭ ଯା ଥାର୍ଟି ବଚା ଫାଇଭ, ତ ଇସକା ରେଜଲ୍ଟ କିଆ ହୋଗା ନା ଫାଇଭ ଫାଇଭ ବାଇ ସିକ୍ସ, ଇସକା ଇମ୍ପ୍ରପର ମିକ୍ସ ଫ୍ରାକ୍ସନ ବନାନା ସେ ଏସେ ହୁଆ ଫାଇଭ ଫାଇଭ ବାଇ ସିକ୍ସ। ତ ଆଜ ମୈନେ କିଆ ଶିଖା କି ଦୋ ଫ୍ରାକ୍ସନ କୋ କେସେ ଏଡିସନ କିଆ ଯାଏ, ତିନ ଫ୍ରାକ୍ସନ କୋ କେସେ ଏଡିସନ କିଆ ଯାଏ, ୟା ଫିର ମିକ୍ସ ଫ୍ରାକ୍ସନ ଅଗର ଦୋ ୟା ତିନ କୁଛ ବି ରହେ, ତ ହମ ଉସକୋ କେସେ ଫ୍ରାକ୍ସନ କୋ ଏଡିସନ କର ସକତେ ହୈଁ। ତ ଆଜ ମୈନେ କ'ଣ ଶିଖିଲୁ ନା ଦୁଇଟି ଭଗ୍ନାଂଶ କି ପ୍ରକାର ମିଶ୍ରଣ କରାଯାଏ, ତିନୋଟି ଭଗ୍ନାଂଶ କିପରି ମିଶ୍ରଣ କରାଯାଏ, ତ ସହିତ ଯଦି ମିଶ୍ର ଭଗ୍ନାଂଶ ଦୁଇଟି ଅଛି ବା ତିନୋଟି ଅଛି ଯାହା ବି ଥାଉ, ଯଦି ମିଶ୍ର ଭଗ୍ନାଂଶ ଥାଏ ତାକୁ ମଧ୍ୟ ଆମେ କିପରି ମିଶ୍ରଣ କରିପାରିବା। ତିନୋଟି ତିନୋଟି ଯାକର ପ୍ରୋସିଡିଓର ସମାନ, ପ୍ରଥମେ ଆଉ ହରମାନଙ୍କର ଲସାଗୁ କଢ଼ାଯାଏ, ଲସାଗୁକୁ ପ୍ରଥମ ହରର ହର ସାଙ୍ଗରେ ହରଣ କରାଯାଏ, ପୁଣି ଲବ ସାଙ୍ଗରେ ଗୁଣନ କରାଯାଏ, ଗୁଣନ କରିକି ଲେଖାଯାଏ। ଯଦି ମିଶାଣ ଅଛି ମିଶାଣ ଚିହ୍ନ ଆମେ ଦେଲୁ, ତ ସଙ୍ଗେ ସଙ୍ଗେ ଦ୍ୱିତୀୟ ଭଗ୍ନାଂଶର ହର ସାଙ୍ଗରେ ମଧ୍ୟ ଲବଟିକୁ ତ ସଙ୍ଗେ ସହିତ ଦ୍ୱିତୀୟ ଭଗ୍ନାଂଶର ହର ସହିତ ମଧ୍ୟ ଲସାଗୁଟିକୁ ହରଣ କରାଯାଏ କରିବା, ତା ସହିତ ଲବ ସାଙ୍ଗରେ ଗଣି ଏଠି ଲେଖିଲୁ। ଏଠାରେ ମଧ୍ୟ ସେ ପ୍ରକାର ହେଇଛି, ଏହା ପରେ ବି ଏସି ହୁଆ ହେ ସେମ୍ ପ୍ରୋସିଡିଓର, ଏଲ୍ସିଏମ୍ ନିକଲା, ଏଲ୍ସିଏମ୍କୁ ଡିନୋମିନେଟର ସହ ଡିଭାଇଡ଼ କିଆ ଗିଆ, ନ୍ୟୁମେଟର ସହ ମଲ୍ଟିପୁଲ କରକେ ୟହାଁ ପର ଲିଖା ଗିଆ, ତିନୋକେ ସାଥ ଏସେ କିଆ ଗିଆ। ଆଉ ଉସକେ ବାଦ ରେଜଲ୍ଟକୁ ହମ ଦେଖେଙ୍ଗେ, ରେଜଲ୍ଟ ଅଗର ହମାରା ଯୋ ପ୍ରପର ଫ୍ରାକ୍ସନ ୟା ଫିର ପ୍ରକୃତ ଭଗ୍ନାଂଶ ନିକଲତା ହେ, ଯଦି ପ୍ରକୃତ ଭଗ୍ନାଂଶ ବାହାରୁଛି ତାହେଲେ ଠିକ୍ ଅଛି, ଆଉ ଅଗର ଇମ୍ପ୍ରପର ଫ୍ରାକ୍ସନ ନିକଲତା ହେ ଅପ୍ରକୃତ ଭଗ୍ନାଂଶ ଯଦି ବାହାରୁଛି ତାହେଲେ ତାକୁ ଆମେ କ'ଣ କରିବା ମିକ୍ସ ଫ୍ରାକ୍ସନ କରିବା, ଉସକୁ ହମ ମିକ୍ସ ଫ୍ରାକ୍ସନ କରକେ କିଆ କରେଙ୍ଗେ ଛୋଡ଼େଙ୍ଗେ। ଆଖିର ମେଁ ହମନେ କିଆ ଦେଖା, ଅଗର ଦୋ ମିକ୍ସ ଫ୍ରାକ୍ସନ ରହିତା ହେ ତ ଉସକୋ କେସେ ଏଡିସନ କିଆ ଯାଏ। ତ ମିକ୍ସ ଫ୍ରାକ୍ସନ କୁ ଏଡିସନ କରନେ କେ ଲିଏ ସବସେ ପହିଲେ ହମକୁ ଇସ ଦୋନୋକୋ ୟା ଫିର ଜିତନା ବି ମିକ୍ସ ଫ୍ରାକ୍ସନ ହୋଗା ଉସ ସବକୋ ହମକୁ ସବସେ ପହିଲେ ଇମ୍ପ୍ରପର ଫ୍ରାକ୍ସନ କରନା ହେ। ଇମ୍ପ୍ରପର ଫ୍ରାକ୍ସନ କରନେ କେ ବାଦ ୟେ ନର୍ମାଲ ଫ୍ରାକ୍ସନ ଜୈସେ ହୋ ଗିଆ, ଫିର ଉସକେ ବାଦ ଉସକୋ ଦୋନୋ କା କିଆ କରନା ହେ, ଡିନୋମିନେଟର କା ଏଲ୍ସିଏମ୍ ନିକାଲନା ହେ, ଫିର ଜିସ ପ୍ରୋସିଡିଓର ମେ ହମନେ ଓ ସବ ଉପର ବାଲେ ଦୋ ଏଡିସନ କିଆ ଥା ଉସି ପ୍ରୋସିଡିଓର ମେ ଉସକୋ କିଆ କରନା ହେ ଏଡିସନ କରନା ହେ, ଫିର ଦେଖନା ହେ ଅଗର ଇସକା ରେଜଲ୍ଟ ବି ହମାରା ଇମ୍ପ୍ରପର ଫ୍ରାକ୍ସନ ନିକଲତା ହେ ତୋ ଉସକୋ ବି ହମ ମିକ୍ସ ଫ୍ରାକ୍ସନ କରକେ ହମ ଛୋଡ଼ନା ହେ। ତ ଏଇଟା ଏହା ମଧ୍ୟ ଆମେ ସେ ପ୍ରକାର କରିଛୁ। ଆଉ ଯଦି ଦୁଇଟି ମିଶ୍ର ଭଗ୍ନାଂଶ ଅଛି, ଦୁଇ ବା ତିନୋଟି ମିଶ୍ର ଭଗ୍ନାଂଶ, ସର୍ବପ୍ରଥମେ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବୁ। ପରିଣତ କରିସାରିଲା ପରେ ଯେଉଁ ଉପାୟରେ ପ୍ରଥମ ଦୁଇଟି ଭଗ୍ନାଂଶକୁ ଆମେ ମିଶ୍ରଣ କଲୁ, ସେହି ଉପାୟରେ ମଧ୍ୟ ଆମେ ଏଇ ପ୍ରଥମ ଏଇ ଭଗ୍ନାଂଶଟିକୁ ମଧ୍ୟ ମିଶ୍ରଣ କରିବୁ। ଶେଷରେ ଯଦି ରେଜଲ୍ଟଟି ଅପ୍ରକୃତ ଭଗ୍ନାଂଶ ବାହାରୁଛି ତାହେଲେ ତାକୁ ଆମେ ମିଶ୍ର ଭଗ୍ନାଂଶ କରି କ'ଣ କରିବୁ ଛାଡ଼ିବୁ। ତାହେଲେ ପିଲାମାନେ ତାହେଲେ ଆଜି ଆମେ ଆଉ ଶିଖିଲୁ ଆଉ ଭଗ୍ନାଂଶକୁ ବା ଫ୍ରାକ୍ସନକୁ କେସେ ଏଡିସନ କିଆଯାଇଥାଏ, ଆମେ ଆଜି ଶିଖିଲୁ ଯେ ଭଗ୍ନାଂଶକୁ କି ପ୍ରକାରେ ମିଶାଣ କରାଯାଇଥାଏ। ମୁଁ ବିଶ୍ୱାସ କରେ ଆଉ ତୁମମାନେ ନିଶ୍ଚିତ ଭାବରେ ଆଉ ଏ ସମସ୍ତ ବିଷୟ ଜାଣିପାରିଛ ଆଉ ବୁଝିଛ ମଧ୍ୟ। ଆଉ ମୁଁ ଅନୁରୋଧ କରିବି ତୁମମାନେ ଏଇଟା ଘରେ ଆହୁରି ପ୍ରାକ୍ଟିସ୍ କର, ଆଉ ଯେତେ ପ୍ରାକ୍ଟିସ୍ ଆମେ କରିବା ମ୍ୟାଥ୍କୁ ଆଉ ସେତେ ପ୍ରାକ୍ଟିସ୍ ଆମମାନଙ୍କର ହେଇପାରିବ ବା ଆମେ ଭଲ ଭାବରେ ମ୍ୟାଥ୍କୁ ଶିଖିପାରିବା କରିପାରିବା। ଆମେ ଆଶା କରିଥାଉ
आप लोग जरूर इसको सीखा है और इसको ज्यादा से ज्यादा इसको घर में प्रैक्टिस करना, जितना हम प्रैक्टिस करेंगे उतना हम इसमें थोरो हो सकेंगे और इसको हम अच्छी तरह से कर पाएंगे। धन्यवाद।